ସେଠି ହେଲା ମନ୍ଦିର ହେଲା ସେଠି ସେଇଟା ହେଉଛି ମୟୂର ମନ୍ଦିର। ଚଢ଼ି ଗଲେନି ସେମାନେ ଆଗ ପାଖର ଆମେ ବସିବାନି ସେଠି ମଥା ବାଜିବ ସେ ମଥା ବାଜିବ ସେଟା ତ ଥରେ କ୍ଲିକ୍ ହେଇଗଲେ ଆଉ ହଉନାହିଁ। ଥରେ କ୍ଲିକ୍ ହେଇଗଲେ ଆଉ ହଉନାହିଁ କେନେ କିଛି ଟିକେ ଲେଟ୍ ହବ ମାନେ ଗୋଟେ ଫଟୋ 7 MB 6 MB ନେଇ ନଉଛି ଜାଗା ତେଣୁ ସେଟା ସ୍ଲୋ କରିଦେଉଛି ଆଉ ଥରେ ମାର ଲେଟ୍ ହେଇକି ଆସ ସାଙ୍ଗେ ସାଙ୍ଗେ ଗରମରୁ ଭଲ ଲାଗିବ କହୁଛି ଗରମରୁ ଭଲ ଲାଗିବ ଗରମ ଭଲ ଲାଗିବେ ଏଠି କିଏ ଆସୁଛୁ ସେଠି କିଏ ଆସୁଛୁ ଆମେ ଯାଇକି ସେଠି ଉଠିବା ବୋଧେ ନା କିସ ଏଠି ତ କିଏ ଆସୁଛୁ ନା ସେଇଠି ତ ଘାଟ ସେଇଠି ତ ମେନ୍ ଘାଟ ଠାକୁର ମନ୍ଦିର ଯିବା ପାଇଁ ଏଟା ଗଲେ ଅଲଗା ଜାଗା ପଳେଇବ ଏ ଗାଁକୁ ଏଟା ଏଟା ଗୋଟେ କି ଘାଟ ଅଲଗା ସେ କେତେ ଜାଗାକୁ ଘାଟ ସେ ଘାଟ ସେମାନେ ତ ଏଇଠି ଆସୁଛନ୍ତି ନା ସେ ସବୁ ନବଦ୍ୱୀପ ଯାଉଛନ୍ତି ସେ ତାଙ୍କର ସେଇଟା ଲାଗୁଛି ଏଠି ନା ଓ ସେ ଏଠୁ ଯିଏ ଆସିବ ସେଠି ଲଗେଇବ ମାୟାପୁର ଯିବା ନା ଏଟା ମାୟାପୁର ଘାଟ ସେଟା ଅଲଗା ଘାଟ ଆମର ସେଠି ଲାଗିବ ଏଇଟା ତ ଗଙ୍ଗା ନଦୀ ଏଟା ହବନି ଆଉ କିଛି ସକାଳ ପୁରା ଆସିଥାନ୍ତେ ଆରାମସେ ବୁଲିଥାନ୍ତେ କେତେ ପୁରା ବୁଲାବୁଲି କରିକି ପୁରା ଏତେବେଳେ ପୁରା ଛିନ୍ ଛତର ହେଇକି ବାହାରିଥାନ୍ତେ ଆମେ ସନ୍ଧ୍ୟା 8ଟା ବେଳକୁ ଲୋକାଲ ଏଠି ସେଠୁ ବାହାରିତେ ହେବ 6ଟା ଥଣ୍ଡା ନାଇଁ ସହ ନା ଥଣ୍ଡା ମୁଁ ଖାଇନି ମିଠା ମିଠା ନା ଦେଖ ତ କେରକମ ମିଠା ନା ଖଟା ଦେଖ ମିଠା ନା ଖଟା ଦହି ଗୁଡ଼ାକ পয়সা দিন তো ভালো মালাই কল্পে মালাই ঠান্ডা মালাই এই দইটা ଭଲ ଲାଗୁଛି କିନ୍ତୁ ଭଲ ଲାଗୁଛି ଦହିଟା ମୁଁ ତ ଥଣ୍ଡା ହିଁ ଏଠି ଫଟୋ ଉଠାଉନି ହେଲା ନାଇଁ ମନା କରୁଛି Goniala tuh, suigala keju. Saya train suigala gitu.
ভালো মালয় কি মালয় যেরকম আমি যেরকম ফটো উঠছে সমুদ্র দেখিনি দিয়া হ্যাঁ এই আমি যেরকম ফটো উঠছে সমুদ্র দেখিনি দেখছি না আমার সমুদ্র লহড়ি লাগিଛି ସେଗୁଡ଼ାକ ଇଏ ତ ନଈ କିନ୍ତୁ ଆକ୍ଚୁଆଲି ଏଗୁଡ଼ାକ ସେଫ୍ଟି ନାହିଁ ଇଏ କହୁଛି ଏଇ ଡଙ୍ଗା ଗୁଡ଼ାକ ଯଦି କିଛି ଗୋଟେ ବାଇ ମିଷ୍ଟେକ୍ ବିପଦ ହେଇଯିବ ସେଫ୍ଟି କିସ ଅଛି ସମସ୍ତେ ପହଁରା ଜାଣିଛନ୍ତି ପହଁରା ସମସ୍ତେ ଜାଣିଛନ୍ତି କି ଏଠି କିଛି ଡ୍ରାଇଭର ଆଇବ କେତେ ଜାଣୁ ସେଇ ବୋଟ୍ ଯେତେବେଳେ ଛାଡ଼ିବ ଇଏ ଆଇବ ନା ଏଇଟା ଆଇଲା କି ସେଠୁ ନାଗିବ ଏଇଟା ସେଠି ଲାଗିବ ସେଠୁ ଯେତେବେଳେ ଆଇବ ହଁ ଇଏ ଛାଡ଼ିଦେବ ସେ ସାଡ଼ୁ କ୍ରସ୍ କଲାବେଳକୁ ଇଏ ଲାଗିଗଲା ତ ବସ୍ ଆସି ଆଇବ ନା ଆସିଗଲା ତ ସେଇଟା ଗୋଟେ ଅଲଗା ରକ ୟାର ଛାତ ଭାତ କରାହେଇଛି ଏଇଟା ବଢ଼ିଆ ଥିଲା 10 ଟଙ୍କା ଟିକେଟ୍ ସେଇଟା ନା ଛାତ ଭାତ ଅଛି ଆଉ ସେଟା 10 ଟଙ୍କା ଟିକେଟ୍ ସେଟା ବୋଟ୍ଟା ଏଇଟା ବର୍ଷା ନେଇକି ଅଛି ଚେୟାରରେ ବସିବ 5 ଟଙ୍କା 10 ଟଙ୍କାର ଫରକ ନାହିଁ ଖାଉଛ ଖାଉ ସଫଲ ଗୁଟକା ଆଣିଛି ଗୋଟେ ମୋର ଚିକେଇ ସାରେ କିଛି କହିବି କଳା ଧୂଆଁ କାଟୁଛୁ କେନେ কি লটারি কবে হবে আজকে 8টা হ্যাঁ ছটা সন্ধ্যে 6টায় 5 10 আমাদের 4টে হলে চলে যাবো কি হবে যেখানে খুশি আমার এই নাম্বারে বাদে যেখানে খুশি হয়ে যাবে লটারি কি হবে লটারি 20 টাকা লটারি এ না দরকার নাই অত পয়সা বলো 500 বলো ছটা ছটা করে লটারি প্রবଳ ହେଉଛି